ନା। ଏଇ ଦୋକାନଟି ଦେଲ? ହଁ, ଗୋଟେ ଦୋକାନଟେ ଖୋଲି ଆଉ। ରାସ୍ତାଟି ଆରମ୍ଭ କଲ ବୋଧେ? ହଁ, ଘର ପାଖରେ କଲି, ରୋଡ ସାଇଡ୍ ଗୋଟେ କଲି ଆଉ। ଭଲ ଭଲ। ଆଜ୍ଞା। ଭଲ ଚାଲିବ। ଚାଲିବ ନା? ହଁ, ଭଲ ଭଲ, ନଙ୍ଗା ଚାଲିବ। କିନ୍ତୁ ବାପା, ନଙ୍ଗା ଚାଲିଥାନ୍ତା ଯଦି ଏ ଦୋକାନଟା ତମେ ମାର୍କେଟ ଉପରେ ଦେଇଥାନ୍ତ, ବୁଝିପାରୁଛ? ହଁ। କେଇଟା ଲୋକ ଆସିବେ ଏଠି? କି ବେପାର ହବ? କଥାଟା ମୋର ବୁଝ, ମୁଁ କାହିଁକି କହୁଛି। ତମେ ଗୋଟେ ସାନ ଭାଇ ଭଳିଆ, ବୁଝିପାରୁଛ? ଏ ଜାଗାରେ ଚାଲିପାରେ, ନ ଚାଲିପାରେ। କାହିଁକି ନା ଲୋକ ସକାଳୁ ଉଠିଲେ କୁଆଡେ ଯିବେ? ବଜାର। ପନିପରିବା ସେଇଠୁ ଆଣିବେ, ଚା ଜଳିଖିଆ ସେଠୁ ଖାଇବେ। ତେଣୁ ଏସବୁ ଛୋଟ ଛୋଟ ଜିନିଷ ପାଇଁ କିଏ ଆସେ? କିନ୍ତୁ ବାବା, ଖରା ଦିନ ଏ ଜାଗାରେ ଯଦି ଅନେଇଲ, ଖାଲି ତରଭୁଜ ଖାଲି କାଟିକି ଇଟ ଲୁଣ ମାରିକି ଖାଲି ବାପା ଏଇଠି ବେପାରଟା କରିଥାନ୍ତି, ଓ ଲଙ୍ଘା ଚାଲିଥାନ୍ତା, ବୁଝିଲୁ? ଖାଲି ସେତିକି ନୁହଁ, ଖାଲି ଯେତିକି ସରବତ ଖାଲି କରିଥାନ୍ତି, ଲସି, ଓ ଖରା ଦିନ ଲଙ୍ଘା ଚାଲିଥାନ୍ତା। ଖାଲି ଏଇ ବାଟେ ସବୁ ବାଟ ହେଇଯିବ ଆସିବା ନା, ଯିଏ ଆଇଥାନ୍ତା ସେ ପିଇଥାନ୍ତା, ଗ୍ଲାସ 40, ଗ୍ଲାସ 40, ଲଙ୍ଘା ଚାଲିଥାନ୍ତା। ଏଇ ବାବା, ଏପଟେ ରହିଲା ଓମେନ୍ସ ହାଇସ୍କୁଲ କଣ, ସେପଟେ ରହିଲା ତହସିଲ ଅଫିସ, ସେଠି ବ୍ଲକ ଅଫିସ, ପୁଣି ଆମର ମେଡିକାଲ ଟା ଏଠି ସିଫ୍ଟ ହଉଛି। ଇଏ ଜାଗାରେ କଣ କହିଲୁ ବାପା, ଖାଲି ଜେରକ୍ସ, ଜେରକ୍ସ, ଲାମିନେସନ, ଓ ବେପାର ଗୋଟେ ଜାଗାରେ ରଜା ଭଳିଆ ବସିଥାନ୍ତୁ, ନାଙ୍ଘା ଚାଲିଛି। ଛାଡ, ସଂସ୍ଥା ତ ଗୋଟେ ଆରମ୍ଭ କରିଦେଲୁଣି। ଅନିଲ ବାପା, ଖାଲି ଯଦି ପରିବା ବାପା ମୁଁ କହୁଛି ଏ ଜାଗାରେ ପକେଇବୁ, ଓ ଲଙ୍ଘା ଚାଲିଛି। ଏଇସବୁ ଜିନିଷ କଣ ଏକ୍ସପାୟାର ପଳେଇବ। ବିସ୍କୁଟ ଟା କଣ ରହିବ ମାସେ 2 ମାସ? ଛାଡ, ଚିନ୍ତା କର। ମୋ କହିବା କଥା ମୁଁ କହିଲି। ନଷ୍ଟ ନଷ୍ଟ ହବ ଆଉ ପଇସାଟା ତୋର କଣ ବାଜ୍ୟାପ୍ତିରେ ଗଲା ଆଉ। ନଙ୍ଘା ଚାଲିଥାନ୍ତା କିନ୍ତୁ। କାରଣ ଭୁଲଟା କଲି ମୁଁ, ଆଗେ ନନାକୁ ପଚାରି ଦେଇଥିଲେ ଭଲ ହେଇଥାନ୍ତା। ସତ କଥା, ତରଭୁଜ ଦୋକାନଟା କରିଥାନ୍ତି, ମିଠି ଲୁଣ ମାରି ବିକିଥାନ୍ତି, ଆহ ବଢିଆ ବେପାର ହେଇଥାନ୍ତା, ରଙ୍ଗା ବେପାର। କିଛି ନହେଲେ ଲସି ଦୋକାନଟା କରିଥାନ୍ତି, ଲୋକ ପୁରା ଧାଡି ଧାଡି ହେଇକି ନେଇଥାନ୍ତେ, ପେଟ ତାଙ୍କର ଥଣ୍ଡା ହେଇଥାନ୍ତା, ଭଲ ପଇସା ବି ମିଳିଥାନ୍ତା। କିଛି ନହେଲେ ଯୋଉ ନନା କହିଲେ ଜେରକ୍ସ ଦୋକାନ କଥା, ହଁ, ଏପଟେ କଲେଜ, ଏପଟେ ସେ ମେଡିସିନ ଷ୍ଟୋର, ହଁ, ଏପଟେ ତହସିଲଦାର, ଓହ ଝିଅ ପିଲା ଆଇଥାନ୍ତେ, ଲାଇନ ଲଗେଇଥାନ୍ତେ। ମୁଁ ଜେରକ୍ସ ଉପରେ ଜେରକ୍ସ ଉପରେ କରିଦେଇଥାନ୍ତି, ଶୁଖିଲା ବେପାର, ଟେନସନ ନାହିଁ, ଲଙ୍ଗା ବେପାର ସତରେ ହେଇଥାନ୍ତା। କିଛି ସମୟ ଯୋଉ ପରିବା କଥା କହିଲେ, ପରିବା କଥା କହିଲେ, ବଢିଆ ବେପାର, ଓହ ନଙ୍ଗା ବେପାର ହେଇଥାନ୍ତା। ନା, ଏ ଦୋକାନ ବନ୍ଦ, ଦୋକାନ ବନ୍ଦ କରିଦେବି ଯାଉଛି। ଆଗ ଆଜି ରାତି ଟୋଟାଲ ଭାବି, ଗୋଟେ ଦିନ ଭାବିବି, ଯୋଉଥିରେ ନଙ୍ଘା ବେପାର ହବ ସେଇଟା କରିବି। ଦୋକାନ ଆଜିଠୁ ବନ୍ଦ।